ଯୋଗ ଆମ ଭାରତର ପ୍ରାଚୀନ ସଂସ୍କୃତି। ଯୋଗ କରିବା ଦ୍ୱାରା ମଣିଷର ମନ ଶାନ୍ତ ରହିବା ସହ ମଣିଷ ସୁସ୍ଥ ରହିଥାଏ। ମଣିଷର ମନକୁ ଏକମାତ୍ର ଯୋଗ ହିଁ ଶାନ୍ତ କରିଥାଏ। ଏଥରକ ଦଶମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଥିବା ବେଳେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛନ୍ତି। ଏଥିସହ ଯଦି କହିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ଯୋଗ ଦିବସରେ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ରହିଛନ୍ତି କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି କଳିଙ୍ଗ ଷ୍ଟାଡିୟମର ସମ୍ପୂର୍ଣ୍ଣ ଦୃଶ୍ୟ, ଯେଉଁଠିକି 24 ବର୍ଷର ଶାସନ ଭିତରେ ଆମେ ବିଜେଡି ସରକାରରେ ଆମେ କେବେ ଦେଖିନେ ମୁଖ୍ୟମନ୍ତ୍ରୀ ବାହାରକୁ ଆସିବା, ଲୋକମାନଙ୍କ ସାଙ୍ଗରେ ରହିକି ଯୋଗ ପାଳନ କରିବା। କେବଳ ଭିଡ଼ିଓ ମାଧ୍ୟମରେ ଆମେ ଦେଖିଥିଲେ, କିନ୍ତୁ ଇଏ ହେଉଛି ମୋହନ ସରକାର ଯେଉଁଠି ଯୋଗ ପାଳୁଛନ୍ତି ଜନସାଧାରଣଙ୍କ ସାଙ୍ଗରେ ବସିକି, ଏବଂ ଯେଉଁ ବାର୍ତ୍ତା କୁହାଯାଇଛି କି ୟୋଗା ଫର ସେଲ୍ଫ ଆଣ୍ଡ ସୋସାଇଟି, ଯୋଗ କଥା ରହିଛି ନିଜେ ଯୋଗ କରନ୍ତୁ, ନିଜ ପାଇଁ କରନ୍ତୁ ଏବଂ ସୋସାଇଟି ପାଇଁ କରନ୍ତୁ, ଏବଂ ତାହା ହିଁ ବାର୍ତ୍ତା ଦିଆଯାଉଛି। ନିଜ ଶରୀର ଏବଂ ମାନସିକ ଶାନ୍ତି କେମିତି ପାଇପାରିବେ ସେ ନେଇକି ନିଜକୁ ସଂକଳ୍ପ କରିବାର ଅଛି, ଏବଂ ସାଧାରଣ ଲୋକମାନଙ୍କୁ ଏବଂ ସୋସାଇଟିକୁ ବି ବାର୍ତ୍ତା ଦେବାର ଅଛି କି ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ଇଏ ହେଉଛି ସମ୍ପୂର୍ଣ୍ଣ ଦୃଶ୍ୟ କଳିଙ୍ଗ ଷ୍ଟାଡିୟମର, ଯେଉଁଠିକି ମୋହନ ଚରଣ ମାଝି ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ସେ ଯୋଗ କରୁଛନ୍ତି ଲୋକମାନଙ୍କ ସହିତ। ଏଠି କ୍ରୀଡ଼ାମନ୍ତ୍ରୀ ମଧ୍ୟ ରହିଛନ୍ତି, ମୁଖ୍ୟ ଶାସନ ସଚିବ ରହିଛନ୍ତି, ବିଜେପି ନେତାମାନେ ରହିଛନ୍ତି, ଏବଂ କ୍ରୀଡ଼ାବିତ୍ମାନେ ସାମିଲ ହୋଇଛନ୍ତି ଏହି ଯୋଗରେ। ଏବଂ ଯୋଗ ଯେମିତି କୁହାଯାଏ, ଯୋଗ ଦ୍ୱାରା ମନ ଶାନ୍ତ ରହିବା ସହ ମଣିଷ ସୁସ୍ଥ ଅନୁଭବ କରିଥାଏ। ଆମେ କୋଭିଡ ସମୟରେ ମଧ୍ୟ ଦେଖିଛେ କି ଯୋଗ କରିବା ଦ୍ୱାରା କେତେ ମାତ୍ରାରେ ନିଜକୁ ଶାନ୍ତ କରି ହେଉଥିଲା ଏବଂ ସୁସ୍ଥ ମଣିଷମାନେ ହୋଇପାରିଥିଲେ। ସେଭଳି ଭାବରେ ଯୋଗ କରିବା ଆବଶ୍ୟକତା, ଯୋଗର ଆବଶ୍ୟକତା ରହିଛି ବର୍ତ୍ତମାନ ଯୁଗରେ, ଏବଂ ସମସ୍ତେ ମିଳିମିଶି ଯୋଗ କରୁଛନ୍ତି କଳିଙ୍ଗ ଷ୍ଟାଡିୟମରେ। ଆଜି ବିଭିନ୍ନ ଜାଗାରେ ଯଦିଓ ବିଭିନ୍ନ ପ୍ରକାରର ଆୟୋଜନ କରାଯାଇଛି, ଏ 24 ବର୍ଷର ସରକାର ପରେ ଯେତେବେଳେ ନୂତନ ସରକାର ଆସିଛନ୍ତି ଏବଂ ସମସ୍ତେ ମିଶୁଛନ୍ତି, ଏକାଠି ଯୋଗ କରୁଛନ୍ତି, ଇଏ ହେଉଛି କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ। ଆପଣ ଦେଖିବା ବେଳେ ବିଭିନ୍ନ ଜାଗାରେ ମଧ୍ୟ ଯୋଗ କରାଯାଉଛି, ଯେମିତିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପଣ୍ଡା ମଧ୍ୟ କୋଣାର୍କରେ ଯୋଗ ସେଲିବ୍ରେଟ୍ କରିବେ, ଏବଂ ଅନ୍ୟପଟେ କନକ ବର୍ଦ୍ଧନ ସିଂହଦେଓ ମଧ୍ୟ ଯିଏ ରହିଛନ୍ତି ସେ ମଧ୍ୟ ନୟାପଲ୍ଲୀର କସ୍ତୁରବା ହାଇସ୍କୁଲରେ ମଧ୍ୟ ଯୋଗ ପାଳନ କରୁଛନ୍ତି। ଏଥିସହ ଇଏ ହେଉଛି ଯେତେବେଳେ ଯୋଗ ଦିବସ କଥା ଆମେ କହୁଛେ, ଯେତେବେଳେ ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମରେ ଯୋଡ଼ି ହୋଇଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଲୋକଙ୍କ ସହିତ ମିଶିକି ଯୋଗ ଦିବସ ପାଳନ କରୁଛନ୍ତି, ଇଏ ଗୋଟିଏ ବଢ଼ିଆ ବାର୍ତ୍ତା ମଧ୍ୟ ସୋସାଇଟିକୁ ଦିଆଯାଉଛି କି ଯେଉଁଠି ଲୋକମାନେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପାଖ କ'ଣ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରୁନଥିଲେ, ସେ ସମୟରେ ଲୋକମାନଙ୍କ ସହିତ ମିଶିବା ସହିତ ଲୋକମାନଙ୍କ କଥା ବୁଝୁଛନ୍ତି, ଲୋକମାନଙ୍କ ସମସ୍ୟା ବାବଦରେ ବୁଝୁଛନ୍ତି, ଆଉ ଇଏ ହେଉଛନ୍ତି ମୋହନ ସରକାର। ଆଉ ଏଇଠି ହିଁ ଜଣାପଡ଼ୁଛି ଲୋକଙ୍କ ପାଇଁ କେତେ ହିତକାରୀ ସରକାର ବୋଲି ଏହି ସ୍ପଷ୍ଟ ବୟାନ କରୁଛି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।